गुरवे गौरचन्द्राय राधिकाय तदालये कृष्णाय कृष्णभक्ताय तद्भक्ताय नमो नमः। नीलाचलनिवासाय नित्याय परमात्मने बलभद्र सुभद्राभ्यं जगन्नाथाय ते नमः। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्तवृंद बोल हरे कृष्ण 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 हरे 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 राम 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 हरे हरे। ଯଶୋଦା ମାଙ୍କର କୃଷ୍ଣଙ୍କୁ ସ୍ତନ୍ୟଦାନର ପ୍ରକ୍ରିୟାକୁ ଦେଖି କ୍ଷୀର ସେଠି ଚୁଲିରେ ବସିକି ଚିନ୍ତା କରୁଛି, ଚେତନ ଜଗତରେ ସମସ୍ତେ ଚେତନ ବସ୍ତୁ, କ୍ଷୀର ସେଠି ଚିନ୍ତା କରୁଛି ମୁଁ ଏ ନିଆଁରେ ବସିକି ନିଜକୁ ଉତ୍ତପ୍ତ କରିକି ଯେଉଁ ତପସ୍ୟା କରୁଛି, କାହିଁକି ତପସ୍ୟା କରୁଛି? କେବଳ କୃଷ୍ଣଙ୍କର ଅଧରାମୃତ ପାନ କରିବା ପାଇଁ, କୃଷ୍ଣ ସେବାରେ ଜୀବନ ଦାନ କରିବା ପାଇଁ। କିନ୍ତୁ ସେପଟେ ତ ଆଉ ବର୍ତ୍ତମାନ ସେ କ୍ଷୀର ସ୍ତନ୍ୟପାନ ଏବଂ ସ୍ତନ୍ୟଦାନର ପ୍ରକ୍ରିୟା ଶେଷ ହେବାର ନାହିଁ, ତେଣୁ ମୋ ଜୀବନ ରଖି କିଛି ଲାଭ ନାହିଁ, ତେଣୁ କ୍ଷୀର ସେଠି ଆତ୍ମବିସର୍ଜନ କରୁଛନ୍ତି। ଯଶୋଦା ମା ମହାଭାଗବତ ଭକ୍ତମାନଙ୍କର ସ୍ୱଭାବ ହେଉଛି ସମସ୍ତଙ୍କୁ କୃଷ୍ଣ ସେବାରେ ଲଗାଇବା, କୃଷ୍ଣଙ୍କୁ ତଳେ ରଖି ଦେଉଛନ୍ତି। ଯେଉଁ ପୁତନା 10,000 ହାତୀର ବଳର ଅଧିକାରିଣୀ, ସେଠି ଭଗବାନଙ୍କୁ ସେ ନିଜ ସ୍ତନ୍ୟରୁ ଛଡ଼େଇବାକୁ ଶତଚେଷ୍ଟା କରି ମଧ୍ୟ, କୋଟି ପ୍ରଯତ୍ନ କରି ମଧ୍ୟ ଛଡ଼େଇ ପାରିନଥିଲା। ଯଶୋଦାମା ଗୋଟିଏ ହାତରେ ବାତ୍ସଲ୍ୟ ପ୍ରେମର ବଶୀଭୂତ ପ୍ରଭୁଙ୍କୁ ଗୋଟିଏ ହାତରେ ବାହାର କରିକି ରଖିଦେଲେ, ଭଗବାନ ଦୌଡ଼ି ଯାଉଛନ୍ତି, ତୁଳସୀ ଦୌଡ଼ି ଯାଉଛନ୍ତି ଚୁଲିରେ ବସିଥିବା କ୍ଷୀରକୁ ଉଠାଇ ଦେବା ପାଇଁ। ଏପଟେ ଭଗବାନଙ୍କର କୋପ ବଢ଼ିଗଲା, ଆପ୍ତକାମ ପ୍ରଭୁ ଆଜି ସ୍ତନ୍ୟକାମ ହୋଇଛନ୍ତି, ତେଣୁ କ୍ରୋଧ ତାଙ୍କର ବଢ଼ିଯାଉଛି। ଯଶୋଦା ମା ସେପଟେ ଗଲା ପରେ କୃଷ୍ଣ ଭାବିଲେ ଯେ ମୋ ଯୋଗୁଁ ତ ମା ଦଧି ମନ୍ଥନ କରୁଛି, ଆଉ ଆଜି ଏଇ ଦଧିରେ ଆ ଯୋଗୁଁ ହିଁ ସିଏ ଏଇ କ୍ଷୀର ଦଧି ଯୋଗୁଁ ହିଁ ମୋତେ ତଳେ ରଖିଦେଉଛି, କୋପ କରୁଛନ୍ତି। କୋପ କରିକି ସେପଟେ ମା ବାଡ଼େଇ ପକାଇବେ, ମାରି ପକାଇବେ, ସେଇଥିପାଇଁ ମନ ଭିତରେ ଭୟ ମଧ୍ୟ ରହୁଛି। ତେଣୁ ଦୌଡ଼ିକି ଆସିଲେ ଧୀରେ ଧୀରେ, ଉଠିଲେ ଭବ ସୁଖଦାତା, ଭବ ସୁଖଦାତା, କୋଳେ ଧରିଲେ ଶୀଳ ପୋତା, ସେ ଯେ ଶୀଳ ପୋତା, ହସ୍ତେ ଧରିଲେ ଶୀଳ ପୋତା, ସେ ଯେ ଶୀଳ ପୋତା। ହାତରେ ଶୀଳ ପୁଆଟାକୁ ଧରିକି ଆସିଲେ, ଉପରେ ପିଟିଲେନି, ମା ବାଡ଼େଇବେ ଯେମିତି ଜଣା ନ ପଡ଼ିବ, ତଳକୁ ଧୀରକିନା ଗୋଟିଏ କଣା ଛିଦ୍ର କରିଦେଲେ, ଯେତେ ଦହି ଦୁଧ ସର ଥିଲା ସବୁ ଭାସିବାକୁ ଲାଗିଲା ଅଗଣାରେ। କୃଷ୍ଣ ଭାବିଲେ ମା ତ ଆସିଲେ ପୁଣି ବାଡ଼େଇ ପକାଇବେ, ସେପଟେ ବାନରମାନେ ଥିଲେ ମାଙ୍କଡ଼ମାନେ, ସେମାନେ ଖାଇବାକୁ ଆସୁଛନ୍ତି। କୃଷ୍ଣ ତାଙ୍କୁ କହିଲେ ମୁଁ ରାମ ଅବତାରରେ ଏତେ ସାହାଯ୍ୟ କରିଥିଲ, ଗଛରେ ରହିଲ, ଫଳମୂଳ ଖାଇଲ, କିଛି ଦେଇନଥିଲି ଖାଇବାକୁ, ଏବେ ବର୍ତ୍ତମାନ ଖାଇନିଅ। ଚକ୍ରମଣି ଯେଉଁ ଜଗନ୍ନାଥଙ୍କର ସେବାରେ ହୁଏ, ଚକ୍ରକୁ ଦେଖେଇଦେଲେ, ରଥକୁ ଦେଖେଇଦେଲେ, ଭଗବାନ ଚକା ଆଖିକି ଦେଖେଇଦେଲେ, ନଡ଼ିଆ ଭୋଗ ଲାଗିଯାଏ, ନିଜ ଦୃଷ୍ଟି ଦ୍ୱାରା ଭୋଗ ଲଗାଇ ଦେଇକି ପ୍ରସାଦ ଦେଇଦେଲେ ବାନରମାନଙ୍କୁ। ସେପଟେ ବିଲେଇମାନେ ଆସିଲେ ଖାଇବା ପାଇଁ, ମାଙ୍କଡ଼ମାନେ କହିଲେ ଆମେ ସିନା ସେବା କରୁଥିଲୁ ଖାଇଲୁ, ତମେମାନେ କ'ଣ କରିଲ, କାହିଁ ଖାଇବ? ବିଲେଇମାନଙ୍କୁ କହୁଛନ୍ତି ତମେ ମହାପୁରୁଷ ଧାରଣ କଲେ, ଭଲ ଉତ୍କୃଷ୍ଟ ଜିନିଷ ତମମାନଙ୍କ ପାଇଁ ଅଛି, ଆସ ତମକୁ ନେଇକି ଯାଉଛି। କୃଷ୍ଣ ସେମାନଙ୍କୁ ନେଇକି ଗଲେ ଗମ୍ଭୀରି ଘରେ, ଯେଉଁଠି ଯଶୋଦା ମା ଅତିଥିମାନଙ୍କ ସେବା ପାଇଁ
ନାରାୟଣଙ୍କର ସେବା ପାଇଁ, ଇନ୍ଦ୍ରଙ୍କର ଯଜ୍ଞ ପାଇଁ ଯେଉଁ ଲହୁଣୀ ମାଖନ ଘିଅ ନବନୀତ ସବୁ ସାଇତିକି ରଖିଥିଲେ ସେଇ ଘରକୁ ନେଲେ, ଯେଉଁ ଘରେ ଦୁଇଟି କବାଟ ଅଛି, କୃଷ୍ଣ ଏତେ ଚତୁର ଯେ ଗୋଟେ ପଟୁ ଆସିଲେ ଆଉ ଗୋଟେ ପଟେ ଯେମିତି ଯାଇପାରିବେ, ସେପଟେ ଗଲେ ଦେଖିଲେ କିଛି ତ ନାହିଁ, ହାତ ବଢ଼େଇଲେ ପାଇଲାନି, ହାତ ନ ପାଇ ଗୋଟେ ବୁଦ୍ଧି କଲେ, କ'ଣ କଲେ, ପିଢ଼ା ଉପରେ ପିଢ଼ା ମାନ ଥୋଇ ତଥି ଉପରେ ଉଠିଲେ ମାଧୋଇ, ପିଢ଼ା ଉପରେ ପିଢ଼ାକୁ ଥୋଇ ତା ଉପରେ ଉଠିଲେ କୃଷ୍ଣ, ଦଧି ନିଜେ ଖାଇଲେ ଏବଂ ସମସ୍ତଙ୍କୁ ବାଣ୍ଟିଲେ, ମାର୍ଜାରୀ ପାଞ୍ଚ ସାତ ମେଳେ ଲବଣୀ ଖାଆନ୍ତି କୁତୁହଳେ, ଖାଉଛନ୍ତି ସେପଟେ ଯଶୋଦା ମା ଚୁଲିରୁ କ୍ଷୀର ଉଠେଇ ଦେଇକି ଆସିକି ଦେଖିଲେ ଯେ ସବୁ ଦଧି ଭାଣ୍ଡ ଭାଙ୍ଗି ଯାଇଛି, ଚାରିଆଡ଼େ ଲବଣୀର ବନ୍ୟା, ବିଚାର କରୁଛନ୍ତି ମା, ଭାବୁଛନ୍ତି ବାଳୁ ତ କାଳୁ ଏଡ଼େ କୋପି ସତ କହନ୍ତି ମୋତେ ଗୋପି ଗୋବିନ୍ଦ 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 ପଦ ଘୋଳୁଛି ମକରନ୍ଦ, ଯଶୋଦା ମା ଭାବୁଛନ୍ତି ଗୋପୀମାନେ ମୋତେ ସତ କହୁଥିଲେ ଯେ ବାଳୁତ କାଳୁ ଏଡ଼େ କୋପି ଆକୁ ସଜାଡ଼ିବାକୁ ପଡ଼ିବ, ତେନ୍ତୁଳି ଛାଟକୁ ପଛରେ ଧରି ଗମ୍ଭୀର ଆଡ଼କୁ ଯାଉଛନ୍ତି, କିନ୍ତୁ ଯିବେ କେମିତି, ଚୋର ଚୋରି କଲେ ତାର ଯେମିତି ସିଏ ଲକ୍ଷଣ ଛାଡ଼ି ଦେଇକି ଯାଇଥାଏ, ଚିହ୍ନ ଛାଡ଼ି ଦେଇକି ଯାଇଥାଏ, କୃଷ୍ଣ ଆଜି ଭାଙ୍ଗିଛନ୍ତି ସନ୍ତ, କିନ୍ତୁ ତାଙ୍କୁ ଜଣା ନାହିଁ ମା ଧରିବା ପାଇଁ ନିଜେ ସିଏ ଚିହ୍ନ ଛାଡ଼ି ଦେଇକି ଯାଇଛନ୍ତି, ସିଏ ଯେଉଁ ଚାଲି ଚାଲି ଯାଇଛନ୍ତି ମାଖନ ମିଶ୍ରି ଯେଉଁ ଲହୁଣୀର ପାଦରେ ଲାଗିଥିଲା ସେ ଚିହ୍ନ ଯୁଆଡ଼କୁ ଯୁଆଡ଼କୁ ପଡ଼ିଛି, ଯଶୋଦା ମା ଦେଖିଲେ ସେଇ ଘରକୁ ହିଁ କୃଷ୍ଣ ଯାଇଛି, ସେ ଚିହ୍ନରେ ଚିହ୍ନରେ ଯଶୋଦା ମା ଗଲେ, ଅନୁସରଣ କରି ଗଲା ପରେ ତେନ୍ତୁଳି ଛାଟକୁ ପଛରେ ଲୁଚେଇକି ଧରିଛନ୍ତି, କିନ୍ତୁ ବିଲେଇମାନେ ଦେଖିଲେ ମା ଆସିଲେଣି, ଦୌଡ଼ିକି ପଳେଇଗଲେ, କୃଷ୍ଣ ଭାବିଲେ ବୋଧେ ମା ଆସିଲାଣି, କିନ୍ତୁ ସେଠି ଯଶୋଦା ମାଙ୍କର ଗୋଟିଏ କଥା ମନେ ପଡ଼ିଯାଉଛି, ତାଙ୍କୁ ଗୋଟେ ଗୋପୀ ଥରେ କହିଥିଲା ଗୋଟିଏ କଥା ଯେ ହେ ଯଶୋଦେ, ଥରେ ମୁଁ ମଧ୍ୟ ଏମିତି କୃଷ୍ଣ ମୋ ଘରକୁ ଆସିଥିଲା, ଉପରକୁ ଚଢ଼ିକି ସବୁକିଛି ଲହୁଣୀ ଖାଉଥିଲା, ମୁଁ ଯମୁନାକୁ ପାଣି ଆଣିବା ପାଇଁ ଯାଇଥିଲି, ଆସିଲା ପରେ ମୁଁ ଦେଖିଲି କୃଷ୍ଣ ସେଠି ମାଖନ ଖାଉଛି ଲହୁଣୀ ଖାଉଛି, ମୁଁ କ'ଣ କଲି ଜାଣିଛନ୍ତି, ମୁଁ ଗୋଏ ମନ୍ତ ସମୟ ଅଇଲି ନିର ଭାଣ୍ଡ ତଳେ ଥୋଇ ଚାହିଁଲି, ମୋତେ ତର କି ବାଙ୍କେ ଅନାଇଲା ଦୁଧ ଗଣ୍ଡୁଷ ଲୋଚନେ ମାରିଲା, ସେ ଦହି ପାଣି ହାଣ୍ଡିଟାକୁ ରଖିଦେଇକି ତଳେ ଗୋପୀ ଚାହିଁଛି, କୃଷ୍ଣ ବାଙ୍କେ ତର କି ଅନାଇଲା, ପଛକୁ ଦେଖିଲେ ଗୋପୀ ଆସିଲାଣି, ତେଣୁ କୃଷ୍ଣ ସେଠୁ ଯାହା ଦହି ଦୁଧ ଥର ପାଟିରେ ଧରିଥିଲେ ସେହି ସମୟରେ ଗୋପୀକି ଦେଖିକି ଗୋପୀ ଅନେଇଛି, ତାକୁ ଫୁ କରିକି ତା ଉପରକୁ ମୁହଁ ଉପରୁ ଫିଙ୍ଗାଡ଼ି ଦେଲେ, ଫିଙ୍ଗାଡ଼ି ଦେଇକି କ'ଣ କଲେ, ବେନି ହସ୍ତେ ବୁଝିଲି ବେନି ଡୋଳା ପେଲି ପକାଇ ଗଲାନନ୍ଦ ବୋଳା, ଆଖିକି ବନ୍ଦ କରିଦେଲା ଗୋପୀ, ତାର ଗଣ୍ଡୁଷ ଲୋଚନରେ ପୁରା ମୁହଁରୁ ଫୁ କରିକି ତା ମୁହଁକୁ ଛାଡ଼ି ଦେଇକି ପେଲିକି ନନ୍ଦବାଳା କୃଷ୍ଣ ପଳେଇଗଲେ, ଯଶୋଦା ମା ଗୋପୀ ସେଠି ପଡ଼ିକି ଆଉ କିଛି ଦେଖିପାରିଲାନି, ତେଣୁ ଯଶୋଦା ମାଙ୍କର ମନ ପଡ଼ିଯାଉଛି ଯେ ସଖୀ ପୁଣି ମୋ ପାଇଁ ସେମିତି ଆଜି କୃଷ୍ଣ କରିବନି ତ ଏ ଘରେ ଲୀଳା, ଯଶୋଦା ମା ଭାବୁଛନ୍ତି, କିନ୍ତୁ ତଥାପି ଗଲା ପରେ କୃଷ୍ଣଙ୍କୁ ଦେଖି ଯଶୋଦା ମାଙ୍କୁ ଦେଖି କୃଷ୍ଣ ଦୌଡ଼ି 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 ଯାଉଛନ୍ତି, ଦୌଡ଼ିକି ଯାଉଛନ୍ତି, ଗଲା ସମୟରେ ପଛରେ ପଛରେ ଯଶୋଦା ମା ଦୌଡ଼ୁଛନ୍ତି, କୃଷ୍ଣ ଭାବିଲେ ମୁଁ ଦୌଡ଼ିକି ଦାଣ୍ଡକୁ ପଳେଇଗଲା ପରେ ମା ଆଉ ଆସିବେନି, କିନ୍ତୁ କୃଷ୍ଣ ଭୁଲି ଯାଇଛନ୍ତି ଯେ ଆଜି ହେଉଛି ପାହାନ୍ତିଆ ପହର ହେଇଛି, କେହି ଉଠିନାହାନ୍ତି, ଘର ବୋହୂ ଦାଣ୍ଡକୁ ଗଲେ କିଛି ଅସୁବିଧା ନାହିଁ, ତେଣୁ ପଛରେ ପଛରେ ଗୋଡ଼େଇକି ଯାଉଛନ୍ତି, କୃଷ୍ଣ ବହୁତ ଜୋରରେ ଯାଉଛନ୍ତି, ସେପଟେ ଯଶୋଦା ମାଙ୍କର କେଶ ବସନ ଅସମ୍ଭାଳ
ବେଣୀରେ ଥିବା ମାଳତୀ ଫୁଲ ସବୁ ତଳେ ପଡ଼ିଯାଉଛନ୍ତି। ମାଳତୀ ଫୁଲମାନେ ଭାବୁଛନ୍ତି ଯେ ଆମେ ଆମର ଜୀବନ ନିରର୍ଥକ, ଯେ କୃଷ୍ଣ ସେବା ପାଇଁ ଯେଉଁମାନେ କୃଷ୍ଣ ସେବା ପାଇଁ ଏତେ ଲାଳସା, କୃଷ୍ଣଙ୍କୁ ସେବା କରିବା ପାଇଁ ବାନ୍ଧିବା ପାଇଁ ଯିଏ ଏତେ, ଯାହାଙ୍କ ପାଖରେ ଏତେ ମାତ୍ରାରେ ଭକ୍ତି ଅଛି, ତାଙ୍କର ମଥାରେ ଆମର ଅଧିକାର ନାହିଁ, ତାଙ୍କର ଚରଣାଶ୍ରୟ ହେବା ଏକାନ୍ତ ଆମର ଅଧିକାର, ଏକାନ୍ତ ଆମର ହେଉଛି ଯୋଗ୍ୟ। ସେଇଥିପାଇଁ ସିଏ ମଥା ଉପରୁ ଖସିକି ତଳେ ଚରଣରେ ପଡ଼ିଯାଉଛନ୍ତି। ହେ ମା, ହେ ଭକ୍ତ ଶିରୋମଣି, ଆପଣ ଆମକୁ ଆଶ୍ରୟ ଦିଅନ୍ତୁ। ଯଶୋଦା ମା ଦୌଡ଼ି ଦୌଡ଼ି ଯାଉଛନ୍ତି, କୃଷ୍ଣ ଦୌଡ଼ି ଦୌଡ଼ି ଯାଉଛନ୍ତି, କିନ୍ତୁ ଯଶୋଦା ମା କୃଷ୍ଣଙ୍କୁ ଧରି ପକେଇଲେ। କାହିଁକି ଧରିଲେ? କୃଷ୍ଣଙ୍କର ଯେତିକି ପ୍ରୀତି ଅଛି ଯଶୋଦା ମାଆଙ୍କ ପ୍ରତି, ଯଶୋଦା ମାଆଙ୍କର ଯେଉଁ ପ୍ରୀତି ଅଛି, ଯଶୋଦା ମା ପଛରୁ ଯାଉଛନ୍ତି, ଧରି ପକେଇଲେ। କୃଷ୍ଣ ସେତେବେଳେ କାନ୍ଦୁଛନ୍ତି, ରୋଦଂ ତଂ ମୋହର ନେତ୍ରଂ ଯୋଗମଂ ମୃଜନ୍ତଂ କରମ୍ ଭୋଜ ଯୋଗମେନ ସାତଙ୍କ ନେତ୍ର ମୋହ ଶ୍ୱାସକଂ ପ୍ରିରେକାକ କଣ୍ଠ ସ୍ଥିତ ଗ୍ରହିବ ଦାମ ତର ଭକ୍ତି ବଧ ନମାମିଶ୍ୱର ସଚ୍ଚିଦାନନ୍ଦ ରୂପ ଦଶତ୍କୁଣ୍ଡଳ ଗୋକୁଳେ ଭ୍ରାଜମାନ ନମାମିଶ୍ୱର ସଚ୍ଚିଦାନନ୍ଦ ରୂପ ଦଶତ୍କୁଣ୍ଡଳ ଗୋକୁଳେ ଭ୍ରାଜମାନ। ମା କାନ୍ଦୁଛନ୍ତି, ଯଶୋଦା ମାଆଙ୍କ ଭୟରେ କୃଷ୍ଣ ଆଜି କାନ୍ଦୁଛନ୍ତି। କାନ୍ଦିବାର ଶୈଳୀ କେମିତି? ନିଜ ହାତ ଦୁଇଟିରେ ଦୁଇ ଆଖିକି ଲୁହ ପୋଛି ପୋଛି କାନ୍ଦୁଛନ୍ତି। କାହିଁକି? ଆଗ ପ୍ରଥମେ କେବେ କେବେ କାନ୍ଦିଲେ କୃଷ୍ଣ ଯଶୋଦା ମା କୋଳକୁ ନେଉଥିଲେ, ନିଜ ପଣନ୍ତ କାନିରେ ଲୁହକୁ ପୋଛି ଦେଉଥିଲେ, କିନ୍ତୁ ଆଜି କୃଷ୍ଣ ଭୟରେ କାନ୍ଦୁଛନ୍ତି, ଯଶୋଦା ମାଆଙ୍କ ସମ୍ମୁଖରେ କାନ୍ଦୁଛନ୍ତି, କିନ୍ତୁ ଯଶୋଦା ମା ଲୁହ ପୋଛୁନାହାନ୍ତି। ତେଣୁ କୃଷ୍ଣ ଭାବିଲେ, ଆଉ ତ ମା ଆଜି ଲୁହ ପୋଛୁନି, ମୁଁ ନିଜେ ନିଜେ ଲୁହକୁ ପୋଛିବି। ନିଜେ ଲୁହକୁ ପୋଛି ପକାଉଛନ୍ତି। ଆଉ ଗୋଟେ କାରଣ କହୁଛନ୍ତି, ଭୟ ଯୋଗୁଁ କୃଷ୍ଣ ବାଲ୍ୟ ସ୍ୱଭାବରେ ଭୟ କାରଣରୁ ହିଁ କୃଷ୍ଣ ଆଜି କାନ୍ଦୁଛନ୍ତି। ଯଶୋଦା ମା ହାତରେ ଧରିକି ଗଲେ ତାଙ୍କୁ। ଯଶୋଦା ମା ଭାବିଲେ, ଇଏ ବ୍ରଜରେ କେହି ଆଉ ଦୁଷ୍ଟ ନୁହଁ, କେହି ଖଳ ନୁହଁ, କୃଷ୍ଣ ତୁ ଏକମାତ୍ର ଖଳ ବ୍ୟକ୍ତି, ଆଉ ତୋତେ ଏ ଲହୁଣୀ ଚୋରିରେ ସାହାଯ୍ୟ କରିଛି ଆଉ ଗୋଟେ ଖଳ ଅଛି ଉଦୁଖଳ, ସେ ଉଦୁଖଳ ତୋତେ ସାହାଯ୍ୟ କରିଥିବା ଯୋଗୁଁ ତୁମ ଦୁଇ ଜଣ ଯାକକୁ ମୁଁ ଆଜି ବାନ୍ଧିଦେବି। ଯଶୋଦା ମା ଭାବିଲେ, କୃଷ୍ଣଙ୍କୁ ଛାଡ଼ିଦେଲେ ଜଙ୍ଗଲକୁ ପଳାଇ ଯାଇପାରେ, କୂଅରକୁ ଡେଇଁ ପଡ଼ିପାରେ, ତେଣୁ ଏବେ ବନ୍ଧନ କରିଦେବି, ଟିକିଏ ତା'ର କ୍ରୋଧ ଶାନ୍ତ ହୋଇଗଲା ପରେ ପୁଣି ତାକୁ ବୁଝାସୁଝା କରିବି। ଯଶୋଦା ମା ନିଜ ବେଣୀରେ ବାନ୍ଧିଥିବା ରିବନକୁ ବାହାର କରି ଗୋଟିଏ ମୁଣ୍ଡ ଉଦୁଖଳକୁ ବାନ୍ଧିଲେ, ଆଉ ଗୋଟିଏ ମୁଣ୍ଡରେ କୃଷ୍ଣଙ୍କର ଅଣ୍ଟାକୁ ବାନ୍ଧିବାକୁ ଯାଉଛନ୍ତି। କିନ୍ତୁ ବଡ଼ ବିଚିତ୍ର କଥା, ଯେଉଁ ଯଶୋଦା ମା କୃଷ୍ଣଙ୍କୁ ଅଣ୍ଟା ସୂତା କେତେଥର ପିନ୍ଧେଇଛନ୍ତି, କଟିରେ କିଙ୍କିଣି, ଗଳାରେ ହାର କେତେଥର ପିନ୍ଧେଇଛନ୍ତି, କିନ୍ତୁ କେବେ ନିଅଣ୍ଟ ପଡ଼ିନି, ଅଭାବ ପଡ଼ିନି। କିନ୍ତୁ ଆଜି ଯଶୋଦା ମା କୃଷ୍ଣଙ୍କୁ ବାନ୍ଧିବାକୁ ଯାଉଛନ୍ତି, ସେଠି ଦୁଇଟି ଆଙ୍ଗୁଳି କମ୍ ପଡ଼ିଯାଉଛି। କୃଷ୍ଣ କାନ୍ଦି କାନ୍ଦି ମାଆଙ୍କୁ କହୁଛନ୍ତି, ମାର ନା ମା ତ ମୁଁ କହୁଛି ସତ, ଭୋକ ଗୁଆଳି ଏ ଲଗା ଯୋଟେଇ, ମାର ନା ମା ତ ମୁଁ କହୁଛି ସତ, ଗୋପ ଗୁଆଳି ଏ ଲଗା ଯୋଟେଇ, ମୋତେ ଦିଅନ୍ତି ଲାଞ୍ଚ ତୋତେ କହନ୍ତି ମିଛ, ଗୋପ ଗୁଆଳି ଏ ଭାରି ମିଛେଇ, ଗୋପ ଗୁଆଳି ଏ ଭାରି ମିଛେଇ। ମା ମୋତେ ଲାଞ୍ଚ ଦିଅନ୍ତି ତୋତେ ମିଛ କହନ୍ତି, ଏ ଗୋପା ଗୁଆଳିମାନଙ୍କ ଗୋପାଳୁଣୀମାନଙ୍କ କଥା ଶୁଣେ ନା, ସେମାନେ ବହୁତ ମିଛ କହନ୍ତି। ଯଶୋଦା ମାଆଙ୍କୁ ଗୋପୀମାନେ କହୁଛନ୍ତି, ମା ଆଜି ତୁମ ଘରେ ତ ଲୀଳା ହେଇଛି, କିନ୍ତୁ ଯଶୋଦା ମା କହୁଛନ୍ତି ଲୀଳା ପରେ ଦେଖିବ, ସେ ନେଇକି ଆସ ଦୌଡ଼ି, ସମସ୍ତ ଦୌଡ଼ି ନେଇକି ଆସୁଛନ୍ତି ଏବଂ ବାନ୍ଧୁଛନ୍ତି। ବାନ୍ଧିଲା ପରେ ସେଇ ଦୁଇ ଆଙ୍ଗୁଳି ନିଅଣ୍ଟ ପଡ଼ିଯାଉଛି।
ଅଭାବ ପଡ଼ୁଛି ଦୁଇ ଆଙ୍ଗୁଳି ମାତ୍ର। ସମସ୍ତ ରାଣୀ ବୋଲାଓ ଗୋପ ପୁରେ ଦୌଡ଼ି ନାହିଁ ତୋର ଘରେ, ଯଶୋଦା ମାଆଙ୍କର ନନ୍ଦ ବାବାଙ୍କର ସବୁ ଦୌଡ଼ି ଶେଷ ହୋଇଗଲା, କିନ୍ତୁ ଦୁଇ ଆଙ୍ଗୁଳି ନିଅଣ୍ଟ ପଡ଼ିଗଲା, ବାନ୍ଧି ପାରିଲେନି ମା। ସେ ଦୁଇ ଆଙ୍ଗୁଳିଟା କ'ଣ? ଶାସ୍ତ୍ରକାରମାନେ ଟୀକାକାରମାନେ କହୁଛନ୍ତି, ପ୍ରଥମ ଅଙ୍ଗୁଳି ହେଉଛି ଭକ୍ତର ପ୍ରୟାସ, ଦ୍ୱିତୀୟ ଅଙ୍ଗୁଳି ହେଉଛି ଭଗବାନଙ୍କ କୃପା। ପ୍ରଥମ ଅଙ୍ଗୁଳିରେ ଦୃଷ୍ଟ୍ୱା ପରିଶ୍ରମଂ କୃଷ୍ଣ କୃପୟା ସିତି ସୁବନ୍ଧନେ, ପ୍ରଥମ ଅଙ୍ଗୁଳି ହେଉଛି ସାଧକର ତୀବ୍ର ପ୍ରୟାସ, ପ୍ରଚୁର ଉତ୍କଣ୍ଠା, ଲୋଭ ପ୍ରାବଲ୍ୟ ଯଦି ହୁଏ ତାହେଲେ ଭକ୍ତର ଉତ୍କଣ୍ଠା ଆଉ ଲୋଭ ଦେଖି ଭଗବାନ କୃପାରେ ବଶୀଭୂତ ହୋଇଯାଆନ୍ତି। ତୀବ୍ର ଇଚ୍ଛା ଥିଲେ ଭଗବତ କୃପା ଆପେ ହୋଇଯାଏ, ଫଳରେ ଭଗବାନ ବନ୍ଧନକୁ ଆସିଯାଆନ୍ତି। ଯେପରି ଗୋଟେ ସମୁଦ୍ରରେ ପାଖରେ ଅଣ୍ଡା ଦେଇଥିବା ପକ୍ଷୀର ଅଣ୍ଡାକୁ ସମୁଦ୍ର ନେଇଗଲା ପରେ ପକ୍ଷୀ ମାଗିଲା ଅଣ୍ଡା ଦୁଇଟା, ମୋ ଅଣ୍ଡା ଦିଅ ତ, ପକ୍ଷୀ ସମୁଦ୍ର କହିଲା ମୁଁ ଦେବାର ନାହିଁ, ତୁମର କ'ଣ କରୁଛ କର। ପକ୍ଷୀ କହିଲା ତେବେ ତୁମକୁ ପିଇ ପିଇକି ଶୁଖେଇ ଦେବି। ପିଇବାକୁ ଲାଗିଲା, ସବୁଆଡ଼େ ଖେଳିଗଲା ଯେ ପକ୍ଷୀ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ଦେଇଛି ଯେ ସମୁଦ୍ରକୁ ଶୁଖେଇ ଦେବ। କିନ୍ତୁ ହସର କଥା ହେଲେ ମଧ୍ୟ ଗରୁଡ଼ି ସେ ପାଖରେ ଆସିକି ପହଞ୍ଚିଲେ, ସିଏ କହିଲେ ତୁ ଦେବୁ କି ନା ମୁଁ ଶୁଖେଇ ଦେବି। ଗରୁଡ଼ଙ୍କ ପ୍ରଭାବରେ ସମୁଦ୍ରକୁ ସିଏ ବର୍ତ୍ତମାନ ଦେଇଦେଲେ। ପ୍ରବଳ ଇଚ୍ଛା ହେଲେ ଭଗବାନ କୃପା କରନ୍ତି। ତେଣୁ ଗୋଟିଏ ଆରୋହ ପନ୍ଥା ଆଉ ଗୋଟିଏ ଅବରୋହ ପନ୍ଥା, ପ୍ରଯତ୍ନ ହେଲେ ଭଗବାନଙ୍କ ପ୍ରସାଦ ଆପେ ହୋଇଯାଏ, ଦୁଇ ଆଙ୍ଗୁଳି ଆଉ ନିଅଣ୍ଟ ପଡ଼େନି। ତେଣୁ ଭଗବାନ ଯେତେବେଳେ କୃପା କଲେ, ମାଆଙ୍କର ପରିଶ୍ରମ ଦେଖି ଗୋପୀମାନେ କହିଲେ ହେ ମା, ତାର କପାଳରେ ବ୍ରହ୍ମା ଲେଖିନାହାନ୍ତି ସେ ବନ୍ଧନରେ ଆସିବ, ତାକୁ ଛାଡ଼ିଦିଅ। ଯଶୋଦା ମା କହିଲେ ମୋର ପୁଅ ମୋ ଗର୍ଭରୁ ଜନ୍ମ ନେଇଛି, ତାକୁ ଆଜି ନହେଲେ କାଲି, କାଲି ନାହିଁ ତ ପରଦିନ ମୁଁ ବାନ୍ଧିକି ହିଁ ଛାଡ଼ିବି। ମାଆଙ୍କର ଦୃଢ଼ ପ୍ରତିଜ୍ଞା, ତୀବ୍ର ଲାଳସା, ଭକ୍ତି ଦ୍ୱାରା ବଶୀଭୂତ ହୋଇ କୃଷ୍ଣ ବନ୍ଧନକୁ ଆସିଗଲେ। ଆଉ ବନ୍ଧନକୁ ଆସିଗଲା ପରେ ଦାମୋଦର ହେଲେ, ଦାମ ବନ୍ଧନ ଲୀଳାରେ ଭଗବାନ ବଶୀଭୂତ ହୋଇଗଲେ। ସେପଟେ ବାନ୍ଧି ଦେଇକି ମା ସେଇ ରିବନ ଖଣ୍ଡିକ ଅଣ୍ଟିଗଲା, ପଳେଇଗଲେ। ଯାହାର ଆଦି ନାହିଁ, ଅନ୍ତ ନାହିଁ, ଉପକ୍ରମ ନାହିଁ, ଉପସଂହାର ନାହିଁ, ଯିଏ ଯିଏ ଭଗବାନଙ୍କର କୃଷ୍ଣଙ୍କର ଏତେ ସୁନ୍ଦର ଭାବରେ ସ୍ୱରୂପ ତାଙ୍କର, ଯାହାକୁ ଅବାଙ୍ଗ ମାନସ ଗୋଚର, ମନ ଯାହାକୁ ଚିନ୍ତା କରିପାରେ ନାହିଁ, ବୁଦ୍ଧି ଯାହାକୁ ବୁଝିପାରେ ନାହିଁ, ସେଇ ଭଗବାନଙ୍କୁ ଆଜି ମାଧୁର୍ଯ୍ୟ ଭାବରେ ପ୍ରେମ ବୈଚିତ୍ର୍ୟରେ ନିଜ ଭକ୍ତିର ଡୋରିରେ ଆଜି ବାନ୍ଧିଦେଲେ ଯଶୋଦା ମା। ନାମ ପଡ଼ିଲା ଦାମୋଦର। ବଳରାମ ଶ୍ରୀରାମ ସୁବଳ ମଧୁମଙ୍ଗଳ ବାହାରେ ଥିଲେ, ହଠାତ୍ ବଳଦେବ ପ୍ରଭୁ ଉପାନନ୍ଦଙ୍କ ଘରୁ ଆସି ପହଞ୍ଚିଲେ। ବଳଦେବ ପ୍ରଭୁ ଦେଖିଲେ କୃଷ୍ଣ ବନ୍ଧା ପଡ଼ିଯାଇଛନ୍ତି, ବହୁତ ଜୋର ରାଗିଲେ, କିଏ ବାନ୍ଧିଛି? ମଧୁମଙ୍ଗଳ ଧୀରେ କି ଯାଇକି କହିଲେ କାନରେ, ମା ବାନ୍ଧିଛି। ବଳରାମ ଆଉ କିଛି କରିପାରିଲେନି, ମା ବାନ୍ଧିଛି, ନିଜେ ଗଲେ ଖୋଲିବା ପାଇଁ କୃଷ୍ଣଙ୍କର ସୁଖ କାମନା କରି, କିନ୍ତୁ ଖୋଲିପାରିଲେନି। କାହିଁକି ଖୋଲିପାରିଲେନି? ମା ହେଉଛନ୍ତି ବାତ୍ସଲ୍ୟ ରସର ଅଧିକାରୀ, ବଳରାମ ହେଉଛନ୍ତି ସଖ୍ୟ ରସର ଅଧିକାରୀ। ପାଞ୍ଚଟା ରସ ଅଛି, ପାଞ୍ଚଟା ଭାବ, ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ଏବଂ ମାଧୁର୍ଯ୍ୟ। ଶାନ୍ତ ଭାବ ଠାରୁ ଉଚ୍ଚ ହେଉଛି ଦାସ୍ୟ, ଦାସ୍ୟ ଠାରୁ ଉଚ୍ଚ ହେଉଛି ସଖ୍ୟ, ସଖ୍ୟ ଠାରୁ ଉଚ୍ଚ ହେଉଛି ବାତ୍ସଲ୍ୟ। ତେଣୁ ସଖ୍ୟ ବାତ୍ସଲ୍ୟ ଭାବର ଗଣ୍ଠିକି ସଖ୍ୟ ଭାବର ଅଧିକାରୀ ବଳଦେବ ପ୍ରଭୁ ଖୋଲିପାରିଲେନି। କୃଷ୍ଣ କହିଲେ ଦେଖ, ମୋତେ ସମସ୍ତେ ଠେଲ, ଆମେ ବାହାରେ ଯାଇକି ଖେଳିବା। ମା ବାନ୍ଧି ଦେଇକି ବାହାରେ କିଛି ଲୀଳା କରୁଛନ୍ତି, ଯଶୋଦା ସମସ୍ତେ ଠେଲିବାକୁ ଲାଗିଲେ ଉଲୁଖଳ, ଏବଂ ସିଏ ଦାମୋଦର ଭଗବାନ ନିଜେ ବନ୍ଧନ ସ୍ୱୀକାର କରି ଆଗକୁ ଯାଇକି ନିଜେ ବନ୍ଧନ ସ୍ୱୀକାର କରିକି ସାପରୁ ମୁକ୍ତ କରିଦେଲେ ଯିଏ କୁବେରଙ୍କର ଦୁଇ ସନ୍ତାନ ଯାମଳାର୍ଜୁନକୁ। ବୋଲ ଦାମୋଦର ଭଗବାନ କି, ହରିନାମ ସଂକୀର୍ତ୍ତନ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଯଶୋଦାନନ୍ଦନ କୃଷ୍ଣ ଗୋବିନ୍ଦ ଗୋପାଳ, ଯଶୋଦାନନ୍ଦନ କୃଷ୍ଣ ଗୋବିନ୍ଦ ଗୋପାଳ, ଗୋପାଳ ହରେ ଭଗବନ ଚନ୍ଦ୍ର, ଯଶୋଦାନନ୍ଦନ କୃଷ୍ଣ ଗୋପାଳ ଗୋବିନ୍ଦ, ଯଶୋଦାନନ୍ଦନ କୃଷ୍ଣ ଗୋପାଳ ଗୋବିନ୍ଦ, ଅଚ୍ୟୁତ ମାଧବ ରାମ ବୃନ୍ଦାବନ ଚନ୍ଦ୍ର,
ચંદ્ર અચ્યુત માધવ રામ વૃંદાવન ચંદ્ર અચ્યુતાનંદ